ଆଜି ସକାଳୁ ସକାଳୁ କବାଟ ଝରକା ଖୋଲିଦେଲା ବେଳକୁ ବାପରେ ବାପ, ବହୁତ ଜୋରେ ବର୍ଷା, ତା ସହିତ ପବନ। ଆଉ ହଜବେଣ୍ଡକୁ ଯିବାର ଥିଲା ଜଲ୍ଦି ଅଫିସ୍ ଆଉ ମୋ ହାତରେ ଜମା ବି ଟାଇମ୍ ନଥିଲା, କାରଣ ବର୍ଷା ପାଗ ଯୋଗୁଁ ନିଦ ଟିକେ ଆଜି ଲେଟ୍ରେ ଭାଙ୍ଗିଲା। ତ ଜଲ୍ଦି ଜଲ୍ଦି ରୋଷେଇ କରିବାର ଥିଲା। ତ ଭାବିଲି ଘଣ୍ଟା ସେମିତି 1 ଘଣ୍ଟା ଟାଇମ୍ ଥିଲା। ତ ମୁଁ ଜଲ୍ଦି ଜଲ୍ଦି ଗାଧେଇ ପଡ଼ିକି ଆଗେ ଠାକୁରଙ୍କ ପୂଜାଟା ଆଗେ କରିଦେଲି। ଠାକୁରଙ୍କ ପୂଜା କରିସାରିଲା ପରେ ମୁଁ ଲାଗି ପଡ଼ିଲି ରୋଷେଇରେ। ଆଉ ମୁଁ ବୁଟ ଡାଲି ବତୁରେଇ ଦେଇକି ଟିକେ ରଖିଦେଇଥିଲି। ମାନେ ଉଠିଲି ଯେତେବେଳେ, 1 ଘଣ୍ଟା ଆଗରୁ ବୁଟ ଡାଲି ବତୁରେଇ ଦେଇଥିଲି, ସେ ବତୁରି ଯାଇଥିଲା। ଭାବିଲି ଏତେ କମ୍ ସମୟରେ କ'ଣ ବନେଇବି? ଡାଲି ତରକାରୀ ବନେଇଲା ବେଳକୁ ଆଉ ଟାଇମ୍ ହେବନି, ସେ ଅଫିସ୍ ଟାଇମ୍ ହେଇଯିବ। ତ ଭାବିଲି ଯାଉଛି, ଗୋଟେ ଆଇଡ଼ିଆ ଲଗେଇଲି ମୁଣ୍ଡକୁ, କ'ଣ ବନେଇବି? ତ ମୁଁ କ'ଣ କଲା, ବୁଟ ଡାଲି ଆଉ ଆଳୁକୁ ଚୋପା ଛଡ଼େଇ ଦେଲି, ମାନେ ଆଳୁରୁ ତାକୁ ଭଲକିନା କାଟିଦେଲି। ତାପରେ ବୁଟ ଡାଲି, ଆଳୁ, ସେଥିରେ ଟିକେ ଲଙ୍କା ଆଉ ଟିକେ ଅଦା ପକାଇ ଗ୍ରାଇଣ୍ଡ କରିନେଲି। ଏପଟେ ମସଲା ପାଇଁ ଜିରା, ଅଦା, ରସୁଣ, ପିଆଜକୁ ମଧ୍ୟ ଗ୍ରାଇଣ୍ଡ କରିଦେଲି। କଡ଼େଇରେ ପକାଇଲି ତେଲ, ତାପରେ ପକାଇଲି ପିଆଜ। ପିଆଜ ଭଲକିନା ବ୍ରାଉନ୍ ହେଇଗଲା ପରେ ସେଥିରେ ଯେଉଁ ବାଟିକି ରଖିଥିଲି ମସଲା, ତାକୁ ପକାଇଲି। ଆଉ ସେଥିରେ ଯେଉଁ ଶୁଖିଲା ଗୁଣ୍ଡ ମସଲା ଯେତିକି ରେଗୁଲାର ଆମର ତରକାରୀରେ ଦରକାର, ତାକୁ ପକାଇଲି। ତାପରେ କ'ଣ କଲା, ଟମାଟୋକୁ ବି ବାଟିକି ରଖିଥିଲି, ତାକୁ ମଧ୍ୟ ପକାଇଦେଲି। ଆଉ ସେଥିରେ କ'ଣ କଲା, ଟିକେ ପାଣି ଦେଇଦେଲି। ଏପଟେ ଗୋଟେ ତାଟିଆରେ ତେଲ ଲଗେଇକି ଯେଉଁ ବୁଟ ଡାଲିକି ବାଟିକି ରଖିଥିଲି, ତାକୁ ରଖିଦେଲି। ଆଉ ସେଥିରେ ଟିକେ ହାଲକା ହଳଦୀ, ଲଙ୍କା ଆଉ ଲୁଣ ମଧ୍ୟ ଗୋଳେଇ ଦେଲି। ଏପଟେ ମସଲାରେ ଟିକେ ପାଣି ଦେଇଦେଲି, ଯେମିତିକି ମସଲାରେ ତଳି ନ ଲାଗିବ। ଆମେ କ'ଣ କରିବା ନା, ଏଇ ମସଲାରେ ହିଁ ସିଝେଇ ଦେବା ବୁଟ ଡାଲିକୁ। ଏବେ ସେ ମସଲାରେ ଗୋଟେ ଛାଞ୍ଚ ରଖିକି ତା ଉପରେ ଯେଉଁ ବୁଟ ଡାଲିକି ଗ୍ରାଇଣ୍ଡ କରି ରଖିଥିଲି, ତାକୁ ପକାଇଦେଲି। ଆଉ ଆମର ମସଲା ସିଝିଗଲା ଭିତରେ ଏପଟେ ଆମର ବୁଟ ଡାଲି ମଧ୍ୟ ସିଝି ଯାଇଛି। ଏବେ କ'ଣ କଲା, ମସଲାରେ ପକାଇଦେଲି ପାଣି, ଯେମିତିକି ଝୋଳଟା ଆମର ଟିକେ ଫୁଟିଯିବ। ସେତିକି ଭିତରେ ବୁଟ ଡାଲି ଥଣ୍ଡା ହେଇଯାଇଥିଲା, ତାକୁ ପନିର ଭଳିଆ ସେପ୍ରେ ଭଲକିନା କାଟିନେଲି। ଏବେ ଝୋଳ ଫୁଟିଗଲା ପରେ ସେଥିରେ ଆମେ ପକାଇଦେଲି। ପକାଇ ଦେଇ ସାରିଲା ପରେ 10 ମିନିଟ୍ ଖଣ୍ଡୁ ମୁଁ ଢଙ୍କେଇକି ଛାଡ଼ିଦେଲି ତରକାରୀଟା ହେବାକୁ। ତ ଆମର 10 ମିନିଟ୍ ପରେ ତରକାରୀ ଏକଦମ ପୁରା ରେଡ଼ି ହେଇଯାଇଛି। ଲାଷ୍ଟକୁ ମୁଁ ଟିକେ ପକାଇଦେଲି କସ୍ତୁରୀ ମେଥି। ଆପଣଙ୍କୁ କେମିତି ଲାଗିଲା ଏ ତରକାରୀଟା, ମୋତେ ନିହାତି କହିବେ। ତରକାରୀଟା ଯଦି ଭଲ ଲାଗିଲା, ଲାଇକ୍ କରିଦେବେ।